ହର ହର ମହାଦେବ। ଆପଣଙ୍କ କୌଣସି ସୁନା, ଟଙ୍କା, ମୋବାଇଲ, ଚାବି କିମ୍ବା ଅନ୍ୟ କୌଣସି ମୂଲ୍ୟବାନ ଜିନିଷ ହଜିଯାଇଛି କି? ବହୁତ ଖୋଜିଲେ ମଧ୍ୟ ମିଳୁନାହିଁ କି? ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଭଗବାନ ଶିବଙ୍କୁ ସ୍ମରଣ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ ଏବଂ 1ରୁ 9 ପର୍ଯ୍ୟନ୍ତ ଗୋଟିଏ ସଂଖ୍ୟା ବାଛନ୍ତୁ। ପାରମ୍ପରିକ ଶିବ ପ୍ରଶ୍ନଚକ୍ର ଅନୁସାରେ ଆପଣଙ୍କ ସଂଖ୍ୟା କେଉଁ ଦିଗ ଓ କେଉଁ ସ୍ଥାନକୁ ସଂକେତ କରୁଛି, ତାହା ଏହି ଭିଡ଼ିଓରେ ଜାଣିପାରିବେ। ଆପଣଙ୍କ ସଂଖ୍ୟା ଶେଷ ପର୍ଯ୍ୟନ୍ତ ମନେ ରଖନ୍ତୁ। ଆପଣ ଏକ ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ ଏହି ସଂଖ୍ୟା ମୁଖ ସ୍ଥାନକୁ ସୂଚିତ କରେ, ଯାହାକୁ ଶୁଭ ସଂକେତ ବୋଲି ମନାଯାଏ। ଦିଗର ସଂକେତ: ଏହି ସଂଖ୍ୟା ପୂର୍ବ ଦିଗ ଆଡ଼କୁ ଲଙ୍ଘିତ କରୁଛି। ସ୍ଥାନର ସଂକେତ: ପୂଜା ଘର, ବୈଠକ ଘର, ଟେବୁଲ ପାଖ, ଆଲମାରି, ପୁସ୍ତକ ରଖିଥିବା ସ୍ଥାନ କିମ୍ବା ଘରର ସାମ୍ନା ଭାଗରେ ବସ୍ତୁଟି ଥାଇପାରେ। ବହୁ ସମୟ ହଜିଯାଇଥିବା ବସ୍ତୁ ଆମ ଆଖି ସାମ୍ନାରେ ଥାଏ, କିନ୍ତୁ ତଡ଼ବଡ଼ରେ ଆମେ ତାହାକୁ ଦେଖିପାରୁନାହୁଁ। ସେଥିପାଇଁ ଶାନ୍ତ ମନରେ ଏହି ସ୍ଥାନଗୁଡ଼ିକୁ ପୁଣି ଥରେ ଭଲ ଭାବେ ଖୋଜନ୍ତୁ। ପାରମ୍ପରିକ ବିଶ୍ୱାସ ଅନୁସାରେ ମହାଦେବଙ୍କ କୃପାରେ ହଜିଥିବା ବସ୍ତୁ ମିଳିବାର ଶୁଭ ସଂକେତ ରହିଛି। ଆପଣଙ୍କ ସଂଖ୍ୟା ମିଶିଲା କି ନାହିଁ, କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣ 2 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ ଏହି ସଂଖ୍ୟା ନେତ୍ର ସ୍ଥାନକୁ ସୂଚିତ କରେ, ଯାହାକୁ ସଚେତନତା, ଧୈର୍ଯ୍ୟ ଓ ସୂକ୍ଷ୍ମ ଦୃଷ୍ଟିର ପ୍ରତୀକ ବୋଲି ମନାଯାଏ। ଦିଗର ସଂକେତ: ଏହି ସଂଖ୍ୟା ଉତ୍ତର ପୂର୍ବ ଈଶାନ୍ୟ କୋଣ ଆଡ଼କୁ ସଂକେତ କରୁଛି। ସ୍ଥାନର ସଂକେତ: ପୂଜା ଘର, ପଢ଼ାଘର, ପୁସ୍ତକ ରଖାଯାଇଥିବା ସ୍ଥାନ, ଟେବୁଲ, ଆଲମାରି, ଡ୍ରୟର କିମ୍ବା ଅସାବଧାନତା ଯୋଗୁଁ ତାହା ନଜରକୁ ଆସିନଥାଇପାରେ। ଧୈର୍ଯ୍ୟର ସହିତ ପୁଣି ଥରେ ଭଲ ଭାବେ ଖୋଜନ୍ତୁ। ପାରମ୍ପରିକ ବିଶ୍ୱାସ ଅନୁସାରେ ମହାଦେବଙ୍କ କୃପାରେ କିଛି ବିଳମ୍ବ ପରେ ହଜି ଯାଇଥିବା ବସ୍ତୁ ବିଷୟରେ ଶୁଭ ସମ୍ବାଦ ମିଳିବ। ଆପଣଙ୍କ ସଂଖ୍ୟା ମିଶିଲା କି ନାହିଁ, କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣ 3 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ ଏହି ସଂଖ୍ୟା କଣ୍ଠସ୍ଥାନକୁ ସୂଚିତ କରେ, ଯାହାକୁ ବାଣୀ, ସୂଚନା ଓ ସମ୍ବାଦର ପ୍ରତୀକ ବୋଲି ମନାଯାଏ। ଦିଗର ସଂକେତ: ଏହି ସଂଖ୍ୟା ଦକ୍ଷିଣ ଦିଗ ଆଡ଼କୁ ସଂକେତ କରୁଛି। ସ୍ଥାନର ସଂକେତ: ଶୋଇବା ଘର, ଆଲମାରି, ବସ୍ତ୍ର ରଖିବା ସ୍ଥାନ, ବ୍ୟାଗ୍, ବସ୍ତ୍ର କିମ୍ବା ଘରୋଇ ଦକ୍ଷିଣ ପାର୍ଶ୍ୱରେ ବସ୍ତୁଟି ଥାଇପାରେ। ଏହି ସଂଖ୍ୟାର ବିଶେଷ ସଂକେତ ହେଉଛି ହଜିଥିବା ବସ୍ତୁ ବିଷୟରେ କାହାରି ମାଧ୍ୟମରେ ସୂଚନା ମିଳିପାରେ। ପରିବାର ସଦସ୍ୟ କିମ୍ବା ପରିଚିତ ବ୍ୟକ୍ତିଙ୍କୁ ପଚାରିଲେ ସାହାଯ୍ୟ ମିଳିପାରେ ବୋଲି ମନାଯାଏ। ପାରମ୍ପରିକ ବିଶ୍ୱାସ ଅନୁସାରେ ମହାଦେବଙ୍କ କୃପାରେ ଧୈର୍ଯ୍ୟ ରଖିଲେ ହଜିଥିବା ବସ୍ତୁ ମିଳିବାର ଶୁଭ ସଂକେତ ରହିଛି। ଆପଣ 4 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ ଏହି ସଂଖ୍ୟା ହୃଦୟ ସ୍ଥାନକୁ ସୂଚିତ କରେ, ଯାହାକୁ ଧୈର୍ଯ୍ୟ, ଆଶା ଓ ସୁରକ୍ଷାର ପ୍ରତୀକ ବୋଲି ମନାଯାଏ। ଦିଗର ସଂକେତ: ଏହି ସଂଖ୍ୟା ପଶ୍ଚିମ ଦିଗ ଆଡ଼କୁ ସଂକେତ କରୁଛି। ସ୍ଥାନର ସଂକେତ: ଷ୍ଟୋର ରୁମ୍, ଆଲମାରି, ୟାର୍କ, ପୁରୁଣା ବକ୍ସ, କମ୍ ବ୍ୟବହୃତ କୋଠରୀ କିମ୍ବା ଘରର ପଶ୍ଚିମ ପାର୍ଶ୍ୱରେ ବସ୍ତୁଟି ଥାଇପାରେ। ଏହି ସଂଖ୍ୟା ସଂକେତ ଦେଉଛି ଯେ ବସ୍ତୁଟି ସୁରକ୍ଷିତ ଅଛି, କିନ୍ତୁ ଏବେ ସହଜରେ ନଜରକୁ ଆସୁନାହିଁ। ଧୈର୍ଯ୍ୟର ସହିତ ପୁଣି ଥରେ ଭଲ ଭାବେ ଖୋଜିଲେ ମିଳିପାରେ ବୋଲି ପାରମ୍ପରିକ ମାନ୍ୟତା ରହିଛି। ପାରମ୍ପରିକ ବିଶ୍ୱାସ ଅନୁସାରେ ମହାଦେବଙ୍କ କୃପାରେ କିଛି ବିଳମ୍ବ ପରେ ହଜିଥିବା ବସ୍ତୁ ମିଳିବାର ଶୁଭ ସଂକେତ ରହିଛି। ଆପଣ 5 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ ଏହି ସଂଖ୍ୟା ନାଭିସ୍ଥାନକୁ ସୂଚିତ କରେ, ଯାହାକୁ ସ୍ଥିରତା, ସୁରକ୍ଷା ଓ ଶୁଭ ଫଳର ପ୍ରତୀକ ବୋଲି ମନାଯାଏ। ଦିଗର ସଂକେତ: ଏହି ସଂଖ୍ୟା ଉତ୍ତର ଦିଗ ଆଡ଼କୁ ସଂକେତ କରୁଛି। ସ୍ଥାନର ସଂକେତ: ଲକର, ଆଲମାରି, ଟଙ୍କା କିମ୍ବା ଦଲିଲ ରଖାଯାଇଥିବା ସ୍ଥାନ, ବ୍ୟାଗ୍, ଡ୍ରୟର କିମ୍ବା ଘରର ଉତ୍ତର ପାର୍ଶ୍ୱରେ ବସ୍ତୁଟି। ଏହି ସଂଖ୍ୟାର ସଂକେତ ହେଉଛି ବସ୍ତୁଟି ଚୋରି ହୋଇନଥାଇପାରେ, ବରଂ କୌଣସି ସୁରକ୍ଷିତ ସ୍ଥାନରେ ରହିଯାଇଥାଇପାରେ। ଶାନ୍ତ ମନରେ ଘରର ଉତ୍ତର ଦିଗ ସ୍ଥାନଗୁଡ଼ିକୁ ପୁଣି ଥରେ ଭଲ ଭାବେ ଯାଞ୍ଚ କରନ୍ତୁ। ପାରମ୍ପରିକ ବିଶ୍ୱାସ ଅନୁସାରେ ମହାଦେବ କୃପାରେ ହଜିଥିବା ବସ୍ତୁ ଫେରି ମିଳିବାର ଶୁଭ ସଂକେତ ରହିଛି। ଆପଣ 6 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ ଏହି ସଂଖ୍ୟା ଗୃହସ୍ଥାନକୁ ସୂଚିତ କରେ, ଯାହାକୁ ଗୁପ୍ତତା, ସତର୍କତା ଓ ବିଳମ୍ବର ପ୍ରତୀକ ବୋଲି ମନାଯାଏ। ଦିଗର ସଂକେତ: ଏହି ସଂଖ୍ୟା ଦକ୍ଷିଣ ଏବଂ ପଶ୍ଚିମ ନୈଋତ୍ୟ କୋଣ ଆଡ଼କୁ ସଂକେତ କରୁଛି। ସ୍ଥାନର ସଂକେତ: ପୁରୁଣା ବକ୍ସ, ଷ୍ଟୋର ରୁମ୍, ସୁଟକେସ୍, ଭାରୀ ଆସବାବପତ୍ର ତଳେ କିମ୍ବା ଘରର ଦକ୍ଷିଣ ପଶ୍ଚିମ କୋଣରେ ବସ୍ତୁଟି ଥାଇପାରେ। ଏହି ସଂଖ୍ୟାର ସଂକେତ ହେଉଛି ବସ୍ତୁଟି ସହଜରେ ନଜରକୁ ଆସୁନାହିଁ। ଏହା କୌଣସି ଢାଙ୍କା କିମ୍ବା କମ୍ ବ୍ୟବହୃତ ସ୍ଥାନରେ ରହିଥାଇପାରେ। ତେଣୁ ତଡ଼ବଡ଼ି ନକରି ଧୈର୍ଯ୍ୟର ସହ ପୁଣି ଥରେ ଭଲ ଭାବେ ଖୋଜନ୍ତୁ। ମହାଦେବଙ୍କ କୃପାରେ ବିଳମ୍ବ ପରେ ହଜିଥିବା ବସ୍ତୁ ମିଳିବାର ଶୁଭ ସଂକେତ ରହିଛି। ଆପଣ 7 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ ଏହି ସଂଖ୍ୟା ପାଦସ୍ଥାନକୁ ସୂଚିତ କରେ, ଯାହାକୁ ଗତି, ଯାତ୍ରା ଓ ସ୍ଥାନ ପରିବର୍ତ୍ତନ ପ୍ରତୀକ ବୋଲି ମନାଯାଏ। ଦିଗର ସଂକେତ: ଏହି ସଂଖ୍ୟା ଉତ୍ତର ପଶ୍ଚିମ ବାୟବ୍ୟ କୋଣ ଆଡ଼କୁ ସଂକେତ କରୁଛି। ସ୍ଥାନର ସଂକେତ: ଘରର ପ୍ରବେଶ ଦ୍ୱାର, ବରଣ୍ଡା, ଜୋତାୟାକ, ଯାତ୍ରା ବ୍ୟାଗ୍, ଗାଡ଼ି କିମ୍ବା ଘରର ପଶ୍ଚିମ ଦିଗରେ ସ୍ଥାନରେ ରହିଛି। ଏହି ସଂଖ୍ୟା ସଂକେତ ଦେଉଛି ଯେ ବସ୍ତୁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସରିଯାଇଥାଇପାରେ। ଆପଣ ବାହାରକୁ ନେଇଥିବା ବ୍ୟାଗ୍, ଗାଡ଼ି କିମ୍ବା ଦ୍ୱାର ପାଖର ସ୍ଥାନଗୁଡ଼ିକୁ ଭଲ ଭାବେ ଯାଞ୍ଚ କରନ୍ତୁ। ପାରମ୍ପରିକ ବିଶ୍ୱାସ ଅନୁସାରେ ଧୈର୍ଯ୍ୟର ସହ ଖୋଜିଲେ ହଜିଥିବା ବସ୍ତୁ ମିଳିବାର ଶୁଭ ସଂକେତ ରହିଛି। ଆପଣଙ୍କ ସଂଖ୍ୟା ମିଶିଲା କି, କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣ 8 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ ଏହି ସଂଖ୍ୟା ବାମ ଭୁଜସ୍ଥାନକୁ ସୂଚିତ କରେ, ଯାହାକୁ ପରିଶ୍ରମ, ସାହାଯ୍ୟ ଓ କାର୍ଯ୍ୟ ଶକ୍ତିର ପ୍ରତୀକ ବୋଲି ମନାଯାଏ। ଦିଗର ସଂକେତ: ଏହି ସଂଖ୍ୟା ଦକ୍ଷିଣ ଏବଂ ପୂର୍ବ ଅଗ୍ନିକୋଣ ଆଡ଼କୁ ସଂକେତ କରୁଛି। ସ୍ଥାନର ସଂକେତ: ରୋଷେଇ ଘର, ଗ୍ୟାସ୍ ଚୁଲା ପାଖରେ, ବିଦ୍ୟୁତ ଉପକରଣ ନିକଟରେ, ଟେବୁଲ, ଡ୍ରୟର କିମ୍ବା ଘରର ଦକ୍ଷିଣ ପୂର୍ବ କୋଣରେ ବସ୍ତୁଟି ଥାଇପାରେ। ଏହି ସଂଖ୍ୟାର ସଂକେତ ଦେଉଛି ବସ୍ତୁଟି ଆପଣଙ୍କ ଘର ଭିତରେ ହିଁ ଥାଇପାରେ, କିନ୍ତୁ ଅନ୍ୟ କୌଣସି ସାମଗ୍ରୀ ତଳେ କିମ୍ବା ପଛରେ ଲୁଚି ରହିଛି। ତେଣୁ ଧୈର୍ଯ୍ୟର ସହ ସେହି ସ୍ଥାନଗୁଡ଼ିକୁ ପୁଣି ଥରେ ଭଲ ଭାବେ ଯାଞ୍ଚ କରନ୍ତୁ। ପାରମ୍ପରିକ ବିଶ୍ୱାସ ଅନୁସାରେ ମହାଦେବଙ୍କ କୃପାରେ କିଛି ପ୍ରୟାସ ପରେ ହଜିଥିବା ବସ୍ତୁ ମିଳିବାର ସମ୍ଭାବନା ରହିଛି। ଆପଣ 9 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନ ଚକ୍ର ଅନୁସାରେ ଏହି ସଂଖ୍ୟା ଦକ୍ଷିଣ ଭୁଜସ୍ଥାନକୁ ସୂଚିତ କରେ, ଯାହାକୁ ଶକ୍ତି, ସାହସ ଓ ସଫଳତାର ପ୍ରତୀକ ବୋଲି ମନାଯାଏ। ଦିଗର ସଂକେତ: ଏହି ସଂଖ୍ୟା ଘରର ମଧ୍ୟଭାଗ କିମ୍ବା ପୂର୍ବ ଦିଗ ଆଡ଼କୁ ସଂକେତ କରୁଛି। ସ୍ଥାନର ସଂକେତ: ବୈଠକ ଘର, ଟେବୁଲ, ବାରମ୍ବାର ବ୍ୟବହୃତ ସ୍ଥାନ, ଆଲମାରି, ସୋଫା ପାଖରେ କିମ୍ବା ଘରର ମଧ୍ୟଭାଗରେ ବସ୍ତୁଟି ଥାଇପାରେ ବୋଲି ମନାଯାଏ। ଏହି ସଂଖ୍ୟାର ସଂକେତ ହେଉଛି ହଜିଥିବା ବସ୍ତୁ ଅଧିକ ଦୂରକୁ ଯାଇନାହିଁ। ଏହା ଆପଣଙ୍କ ନିକଟରେ ଥିବା କୌଣସି ସ୍ଥାନରେ ରହିଥାଇପାରେ। ଶାନ୍ତ ମନରେ ପୁଣି ଥରେ ଭଲ ଭାବେ ଖୋଜିଲେ ଶୁଭ ଫଳ ମିଳିପାରେ ବୋଲି ପାରମ୍ପରିକ ମାନ୍ୟତା ରହିଛି। ମହାଦେବଙ୍କ କୃପାରେ ହଜିଥିବା ବସ୍ତୁ ମିଳିବାର ଶକ୍ତିଶାଳୀ ସଂକେତ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।